ଆମ ଓଡ଼ିଆର ପରମ୍ପରା ଯେମିତି 12 ମାସରେ 13 ଓଷା ଥାଏ, ସେମିତି ଆମର ଆଉ ଗୋଟେ ପରମ୍ପରା ଅଛି ଯେମିତିକି ବାପା ମା ଆମକୁ ଛାଡ଼ି ଚାଲିଗଲେ ସବୁଦିନ ପାଇଁ, ତାଙ୍କ ପାଇଁ ବଡ଼ ପୁଅମାନେ ଏମିତି କିଛି କରିଥାନ୍ତି। ଯେମିତିକି ଭାଇ ଏଇଠି କରୁଛନ୍ତି, ଦହି ଖଇ ଆଣିକି ଦେଉଛନ୍ତି ଖାଇବା ପାଇଁ, ପାଣି ଦେଉଛନ୍ତି। ଫାଷ୍ଟ ସକାଳେ ଦିଆ ହେଇଥିଲା ଦାନ୍ତକାଠି ପାଣି, ତାପରେ ଦହି ଖଇ ଦିଆଯାଏ, ସେଇଟା ଭାଇ ଆଣିକି ଏବେ ଦେଇଛନ୍ତି। ଦହି ଖଇ ଦେବା ପରେ ଜଳଖିଆ ଯେଉଁଟା ଭାଇ ଖାଇବେ ସେଇଟା ଆଣିକି ଦେବେ, ଯେମିତିକି ଚୁଡ଼ା ମୁଢ଼ି। ଏବେ ତ ଦିଆ ହେଇନି, ଦିଆହେବ। ଏଇଠି ଆମର ରୋଷେଇ ହେଉଛି, ବଡ଼ ଯାଆ କରୁଛନ୍ତି। ଏକ ବକ୍ତକିଆ ଯେଉଁ ରୋଷେଇଟା ହୁଏ ସେଇଟା ଏଇଠି ଏବେ ହେଉଛି। ତାପରେ ଭାଇ ଏଇଠି ଖାଇବେ ଜଳଖିଆ, ସେଇଟା ଫାଷ୍ଟ ନେଇକି ବାରିଆଡ଼େ ଦେବେ। ବଡ଼ ବାପାଙ୍କ ପାଇଁ ଫାଷ୍ଟ ଗୋଟେ ପତ୍ର ନେଇ ଦେଇ ଆସିବେ, ତାପରେ ଭାଇ ଖାଇବେ। ଭାଇ ଖାଇଲା ପରେ ଘରେ ଆଉ ସମସ୍ତେ ଯେତେ ସଦସ୍ୟ ଥିବେ ସେମାନେ ଖାଇବେ। ଖାଇଲା ପରେ ଏକ ବକ୍ତକିଆ ଯେଉଁଟା ରୋଷେଇ ହେଉଛି ସେଇଟା ଗାଧୁଆବେଳ ପାଇଁ ହେଉଛି, ଯେମିତିକି 1ରୁ 3ଟା ଭିତରେ ଖିଆଯାଏ। କାହିଁକିନା ଆଉ ରାତିରେ ଖାଇବା ହୁଏନି, ରାତିରେ ଚୁଲି ଲାଗେନି କି ଖାଇବା ହୁଏନି, ସେଥିପାଇଁ 1ରୁ 3ଟା ଭିତରେ ଖାଆନ୍ତି ଏକ ବକ୍ତକିଆ। ତ ସେଇଟା ରୋଷେଇ ତ ହେଉଛି, ଖିଆ ହେବ। ଏଇଠି ଭାଇ ଦେଇଦେଲେଣି ଜଳଖିଆ, ଭାଇ ଦେବା ପରେ ଭାଇ ଯାଇକି ଖାଇବେ, ଭାଇଙ୍କ ପରେ ଆଉ ସମସ୍ତେ ଖାଇବେ।